एसआईटी नुहे सीबीआई तदंत दरकार। मंत्री अरुण साहू को इस्तफा दाबी रे तेजिला आंदोलन। परीकु न्याय दाबी रे राज्यपाल को भेटिला बीजेपी टीम। एसआईटी तदंत रे बाटबणा होई पारे न्याय। मंत्री अरुण साहू पदवी रे थाई निरपेक्ष तदंतर आशंका थिबारु मंत्री को इस्तफा दाबी रे एबीवीपी रो विक्षोभ। सीबीआई तदंत दाबी रे भुवनेश्वर रे मंत्री अरुण साहू को बासभवन आगर रे प्रतिवाद करिसि दल। प्लाकार धरी मंत्री अरुण साहू को इस्तफा दाबी रे नाराबाजी बेले विद्यार्थी परिषद रो किछि सदस्य को उठाई नै छि पुलिस। ସେହିପରି ସିବିଆଇ ତଦନ୍ତ ଦାବିରେ ବିଜେପିର ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟପାଳଙ୍କୁ ଭେଟିବା ପରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି ସରକାର ସମ୍ବିଧାନକୁ ଉପେକ୍ଷା କରିଛନ୍ତି। ପରି ଆଲୋଚନାକୁ ଚାପି ଦେବାକୁ ବିଧାନସଭା ଅଧିବେଶନକୁ ଅଧାରୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କ ସହଯୋଗୀ ବାବୁଲି ନାୟକଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ପରିର ଚର୍ଚ୍ଚାର ବିଷୟ ଆସିଥିଲା, ସେ ବିଷୟଟାକୁ ଆମେ ଖୁଲାସା କରିବା ପାଇଁ ଆଲୋଚନା କରିବା ପାଇଁ ସରକାର ସାଙ୍ଗରେ ଚାହୁଁଥିଲୁ। ସରକାର ତାକୁ ଆମକୁ ସମୟ ଦେଲେ ନାହିଁ। ସେହି ବାବୁଲା ନାୟକର ନାଁ ଯାହାର ନାଁରେ ସନ୍ଦେହ ଅଛି ଆଜି ପର୍ଯ୍ୟନ୍ତ ତାକୁ ଥାନାବାଲା ଡାକିଲେ ନାହିଁ, ଏସ୍ପି ପଚାରିଲେ ନାହିଁ, ତାକୁ ଜେରା କରାଗଲା ନାହିଁ। ତେଣୁ ଏ ବିଜୁ ଜନତା ଦଳ ଏ କରପ୍ସନ୍କୁ ଏବଂ ଲ ଆଣ୍ଡ ଅର୍ଡ଼ର୍କୁ ପ୍ରୋତ୍ସାହିତ କରିବା ପାଇଁ ସହଯୋଗ କରୁଛନ୍ତି। ଯଦି ଓଡ଼ିଶା ରାଜ୍ୟ ସରକାରଙ୍କର କର୍ମଚାରୀ ନ୍ୟାୟ ଦେଇପାରିଥାନ୍ତେ ତାହେଲେ 4 ମାସ ପୂର୍ବରୁ ନ୍ୟାୟ ଦେଇପାରିଥାନ୍ତେ, ଆଜି ଏଇ କଥା ବିଧାନସଭାକୁ ଆସିନଥାନ୍ତା କି କିଛି ହେଇନଥାନ୍ତା। ତେଣୁ ଆମେ ଏହା ଉପରେ କୌଣସି ବିଶ୍ୱାସ ରଖୁନାହୁଁ। ଆମେ ସିବିଆଇ ତଦନ୍ତ ଯେଉଁ ଦାବି ଅଛି ଏବଂ ମନ୍ତ୍ରୀଙ୍କର ଇସ୍ତଫା ଏହାକୁ ଯେହେତୁ ସେ ପ୍ରଭାବିତ କରିବେ ଏ ତଦନ୍ତକୁ, ଆମେ ମନ୍ତ୍ରୀଙ୍କ ଇସ୍ତଫା ମନ୍ତ୍ରୀଙ୍କର ବହିଷ୍କାର ଚାହୁଁ। ରାଜ୍ୟ ଲାଗୁନି ଅରୁଣ ସାହୁଙ୍କୁ, ଯେ ଗୋଟେ 5 ବର୍ଷର ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି। ବିଦ୍ୟାର୍ଥୀ ପରିଷଦ ତରଫରୁ ମନ୍ତ୍ରୀଙ୍କ ଇସ୍ତଫା ତୁରନ୍ତ ଦାବି କରୁଛୁ ଏବଂ ସିବିଆଇ ଏ ବିଷୟକୁ ତଦନ୍ତ କରୁ। ସିବିଆଇ ଏ ବିଷୟକୁ ନିଜ ହାତକୁ ନେବା ପାଇଁ ବିଦ୍ୟାର୍ଥୀ ଡିମାଣ୍ଡ କରୁଛି। ନୟାଗଡ଼ରେ ଜୋରଦାର ହୋଇଛି ଆନ୍ଦୋଳନ। ନିରପେକ୍ଷ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ନୟାଗଡ଼ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳ କହିଛି ଏସ୍ଆଇଟି ତଦନ୍ତ ରିପୋର୍ଟକୁ ଅପେକ୍ଷା କରିବ ଦଳ। ତେବେ ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ମନ୍ତ୍ରୀ ଇସ୍ତଫା ଦେଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ତାର ସଂଗ୍ରାମକୁ ଅବ୍ୟାହତ ରଖିବ, କାରଣ ହତ୍ୟାକାରୀ ଯେଉଁମାନଙ୍କୁ ଅଭିଯୋଗ ହେଉଛି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ। ପରିବାର ବାପା ମାଆଙ୍କୁ ନେଇକରି ପୋଲିସ ନିର୍ଯାତନା ଦେଉଛି, ରାତି ରାତି ରଖୁଛି, କିନ୍ତୁ ଯେଉଁ ଏମାନେ ଯାହା ନାଁରେ ଅଭିଯୋଗ କରୁଛନ୍ତି ସେଇମାନଙ୍କୁ ଡାକିକି ଜେରା ମଧ୍ୟ କରାଯାଉନି, ତଦନ୍ତର ପରିସରକୁ ଅଣାଯାଉନି। ତେଣୁ ସେଇଥିପାଇଁ ଆଜି ପରି ନ୍ୟାୟ ବାୟୁରୁ ବଞ୍ଚିତ ହୋଇଛି। ସରକାର କହିଛନ୍ତି ଏସ୍ଆଇଟି ଖୋଲିବ ପରି ମୃତ୍ୟୁର ରହସ୍ୟ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯାଇଛି। ରାଜ୍ୟବ୍ୟାପୀ ପରି ଆନ୍ଦୋଳନ ତେଜିବା ସହ ଥରକୁ ଥର ବିଧାନସଭା ଅଚଳ ହେବା ପରେ ସରକାର ଏସ୍ଆଇଟି ଗଠନ କରିବାକୁ ଘୋଷଣା କରିଥିଲେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ନୟାଗଡ଼ରୁ ସନ୍ତୋଷ ଜେନା ଓ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।